ପଣସ ମଞ୍ଜିରୁ ପ୍ରସ୍ତୁତ ହେଉଛି ଅଟା, ଆଉ ଏହି ଅଟା ମଧୁମେହ ରୋଗୀଙ୍କ ପାଇଁ ଉପକାରୀ। ନିକଟରେ କେରଳର ଜଣେ ବୈଜ୍ଞାନିକ ପ୍ରଧାନମନ୍ତ୍ରୀଙ୍କୁ ଭର୍ଚୁଆଲ ମିଟିଂରେ ବିଶ୍ଳେଷଣ କରି ଏହା ଜଣାଇଛନ୍ତି। ଯଦି ଜଣେ ସକାଳ ଜଳଖିଆ କି ମଧ୍ୟାହ୍ନ ଭୋଜନରେ ଏକ ଚାମଚ ପଣସ ଅଟାକୁ ଖାଦ୍ୟ ରୂପରେ ବ୍ୟବହାର କରନ୍ତି, ତାହେଲେ ତିନି ମାସ ଭିତରେ ରକ୍ତ ଶର୍କରାକୁ ନିୟନ୍ତ୍ରଣକୁ ଅଣାଯାଇପାରିବ। ଏବେ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ପଣସ ମଞ୍ଜିରୁ ଅଟା ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଲ୍ଲାର ନାରାୟଣପାଟଣା, ଦଶମନ୍ତପୁର, କୋଟିଆ, ଲକ୍ଷ୍ମୀପୁର ବ୍ଲକ ଭଳି ଜିଲ୍ଲାର ବାରଟି ବ୍ଲକରୁ ପଣସ ମଞ୍ଜି ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ପ୍ରଥମେ ଏକ ଟନ୍ରୁ ଅଧିକା ମଞ୍ଜିରୁ ଅଟା ପ୍ରସ୍ତୁତି ଆରମ୍ଭ ହେବା ପରେ ଏହାର ସମ୍ପ୍ରସାରଣ କରାଯିବ ବୋଲି ଓର୍ମାସ ଅଧିକାରୀ କହିଛନ୍ତି। ପଣସ ମଞ୍ଜିରୁ ପ୍ରସ୍ତୁତ ହେଉଛି ଅଟା। ପୂର୍ବରୁ ପଣସ ଚିପ୍ସ ତିଆରି ହେଉଥିବା ବେଳେ ଏବେ ପଣସ ଅଟା ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି, ଆଉ ଏହି ଅଟା ମଧୁମେହ ରୋଗୀଙ୍କ ପାଇଁ ଉପକାରୀ। କେରଳର ଜଣେ ବୈଜ୍ଞାନିକ ନିକଟରେ ପ୍ରଧାନମନ୍ତ୍ରୀଙ୍କୁ ଭର୍ଚୁଆଲ ମିଟିଂରେ ଏନେଇ ବିଶ୍ଳେଷଣ କରି ଜଣାଇଛନ୍ତି। କୋରାପୁଟ ଜିଲ୍ଲାରେ ପ୍ରଚୁର ପରିମାଣରେ ପଣସ ଆଦାୟ ହୋଇଥାଏ, ହେଲେ ପଣସ ମଞ୍ଜିର ବ୍ୟବହାର ସାଧାରଣ କ୍ଷେତ୍ରରେ ଗାଁ ଗହଳିରେ କ୍ୱଚିତ ପରିମାଣରେ ହୋଇଥାଏ। ଏଠାକାର ପଣସକୁ ଶସ୍ତାରେ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଓ ଛତିଶଗଡ଼ ଟନ୍ ଟନ୍ କିଣି ନେଉଥିଲେ। ଏବେ ଏହି ପଣସ ମଞ୍ଜିରୁ ବିଭିନ୍ନ ଦ୍ରବ୍ୟ ତିଆରି କରିବାକୁ ଯୋଜନା ପ୍ରସ୍ତୁତ ହୋଇ କାମ ଆଗକୁ ବଢ଼ୁଛି, ଆଉ ଏହା ଆଦିବାସୀ ଅଞ୍ଚଳବାସୀଙ୍କ ଜୀବନ ଜୀବିକାରେ ଉନ୍ନତି ଆଣିପାରିବ ବୋଲି ସ୍ଥାନୀୟ ଲୋକଙ୍କ ଆଶା ରହିଛି। କୋରାପୁଟ ଡିଷ୍ଟ୍ରିକ୍ଟରେ ପ୍ରଚୁର ପରିମାଣରେ ପଣସ ହେଉଛି। ପୂର୍ବପୁରୁଷ ଲୋକ ବି ଯେତେବେଳେ ଆମର ଜେଜେବାପା ଜେଜେମା ଆମେ ତାଙ୍କେ ଖାଉଥିଲେ, ସେ ଜିନିଷ କ'ଣ ହେଉଛି ଏବେ ଆମେ ବି ସେ ଜିନିଷକୁ ସାନଠୁ ଖାଉଛୁ, ତାକୁ ମାନେ ଫାଚିଲା ଯାଇ ଖାଉଛୁ ତାକୁ ଜିନିଷକୁ ପଣସକୁ। କୋରାପୁଟ ଜିଲ୍ଲାରେ ପଣସ ଗଛ ଗୁଡ଼ିଏ ଅଛି, ଲୋକଲୋଚନକୁ ଆସନ୍ତା ଯଦି ସେ କେରଳର ଯଦି ଡକ୍ଟର ଯଦି ଡାଇବେଟିସ୍ ରୋଗ ବି ଯଦି ଏଇଟା ଉପକାରିତା ହେଉଛି ଥିରୁ ଚୁନା ବାହାରୁଛୁ ବୋଲିକିରି ଶୁଣାଯାଉଛି, ତାହେଲେ ଜନମଙ୍ଗଳ ହୁଅନ୍ତା ଓ କୋରାପୁଟ ଜିଲ୍ଲାର କ'ଣ ଓଡ଼ିଶାବାସୀଙ୍କର ମଙ୍ଗଳ ହୁଅନ୍ତା, ଭାରତବାସୀଙ୍କର ମଧ୍ୟ ମଙ୍ଗଳ ହୁଅନ୍ତା। ଜିଲ୍ଲା ପ୍ରଶାସନ ଓ ଓର୍ମାସ ମିଳିତରେ ପଣସର ପ୍ରକ୍ରିୟାକରଣ ପାଇଁ ଜିଲ୍ଲାରେ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି। ପୂର୍ବରୁ ପଣସ ଚିପ୍ସ ତିଆରି ହେଉଥିବା ବେଳେ ଏବେ ପଣସ ଅଟା ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଜିଲ୍ଲାର ନାରାୟଣପାଟଣା, ଦଶମନ୍ତପୁର, କୋଟିଆ, ଲକ୍ଷ୍ମୀପୁର ବ୍ଲକ ଭଳି ଜିଲ୍ଲାର ବାରଟି ବ୍ଲକରୁ ପଣସ ମଞ୍ଜି ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ପ୍ରଥମେ ଏକ ଟନ୍ରୁ ଅଧିକା ମଞ୍ଜିରୁ ଅଟା ପ୍ରସ୍ତୁତ ଆରମ୍ଭ ହେବା ପରେ ଏହାର ସମ୍ପ୍ରସାରଣ କରାଯିବ ବୋଲି ଓର୍ମାସ ଅଧିକାରୀ କହିଛନ୍ତି। ବର୍ତ୍ତମାନ ଏହା ପରୀକ୍ଷାମୂଳକ ଭାବେ ରହିଥିବା ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଡିନ୍ କହିଛନ୍ତି। ବର୍ତ୍ତମାନ ଆମେ ପଣସ ଚିପ୍ସ ଏଇ ବର୍ଷ 1-2 ମେଟ୍ରିକ୍ ଟନ୍ର ଟାର୍ଗେଟ୍ ରଖିଛୁ, ଆଉ ଏଇଟା ଯେହେତୁ ଆମ ପାଇଁ ଫାର୍ଷ୍ଟ ଟାଇମ୍, ସେଥିଲାଗି ବର୍ତ୍ତମାନ ଅଲରେଡ଼ି ମାଆମାନେ ମଞ୍ଜି ସଂଗ୍ରହ କରିସାରିଲେଣି ପଣସର ଫ୍ଲୋର ଅଟା କରିବା, ତ ସେଥିରେ ନିଶ୍ଚିତ ଭାବରେ ତାଙ୍କର ଆର୍ଥିକ ମାନଦଣ୍ଡର ଉନ୍ନତି ହୋଇପାରିବ। ମାନେ ଦେଇଛି ସେଇଟା ପ୍ରପୋଜାଲ୍ ଷ୍ଟେଜ୍ରେ ଅଛି ବର୍ତ୍ତମାନ, ତା ଦେହରେ କିଛିଟା ସେମାନେ ଲକ୍ଷ୍ୟ କରିଛନ୍ତି ବ୍ଲଡ଼ ସୁଗାର ଲେଭେଲ୍ଟା କମିଯାଉଛି, କିନ୍ତୁ ତାକୁ ମାର୍କେଟିଂ କରିବାକୁ ହେଲେ ତା ପୂର୍ବରୁ ଆମର ସାଇଣ୍ଟିଫିକ୍ଟାକୁ ତାକୁ ଓକେ କରିବେ, ଓକେ କଲାପରେ ମାର୍କେଟିଂ ହୋଇପାରିବ। ଆସ ତା ଦେହରେ କିଛି କ୍ଷତି ତ ହେବନି, ହାର୍ମ କିଛି ନାହିଁ, କିନ୍ତୁ ଯଦି ବେନିଫିଟ୍ ପାଉଛନ୍ତି ସେମାନେ ତାକୁ ଇଏ କରିବେ, ସାଇଣ୍ଟିଫିକ୍ ଟିମ୍ ଯାହା କରିବେ। ପଣସର ଚିପ୍ସ ହେଉ କି ପଣସର ଅଟା, ଚାହିଦା ବଢ଼ିଲେ ବ୍ୟବସାୟ ବଢ଼ିବ, ଆଉ ଏ ବ୍ୟବସାୟ ବଢ଼ିଲେ ଆଦିବାସୀ ଅଞ୍ଚଳର ଜୀବନ ଜୀବିକାରେ ଉନ୍ନତି ଆସିବ। କୋରାପୁଟରୁ ସୌମ୍ୟ ରଞ୍ଜନ ସାହୁଙ୍କ ସହ, ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।